ମୁଭି ମୁଁ ତିନିଟା କରିସାରିଛି। ସି ଇଜ୍ ମାଇ ଲକି ହିରୋଇନ୍, ଯଦି ମୋ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ତାଙ୍କର ସେଥିପାଇଁ ଗୋଟେ ଫିଲ୍ମରୁ। ଲେଡ଼ିଜ୍ ଫାର୍ଷ୍ଟ ତାଙ୍କର ଏଇ ଯେଉଁ ବାହାଘର ହେଲା ସେଥିପାଇଁ ତାଙ୍କୁ ଆଉ ସୁନୀଲଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତାଙ୍କ ମ୍ୟାରେଡ଼୍ ଲାଇଫ୍କୁ ସେ ବହୁତ ଭଲ ଭାବରେ ମେଣ୍ଟେନ୍ କରନ୍ତୁ, ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ ଫାର୍ଷ୍ଟ ଅଫ୍ ଅଲ୍। ଆଣ୍ଡ ମୁଁ ତାଙ୍କ ପୋଷ୍ଟ ସବୁବେଳେ ଦେଖେ, ସେ ଜଣେ ବହୁତ ଫ୍ରେଣ୍ଡଲି, ସୋ ଆଇ ହୋପ୍ କି ତାଙ୍କ ମ୍ୟାରେଡ଼୍ ଲାଇଫ୍ ବହୁତ ହି ଭଲ ରହିବ। ସୋ ବେଷ୍ଟ ୱିଶେସ୍ ତାଙ୍କୁ ଆମ ତରଫରୁ। ଆଣ୍ଡ ବେଶୀ ତ କ୍ଲୋଜ୍ ରିୟା ଆଙ୍କ ସହିତ, ବିକଜ୍ ସେ ବହୁତ ମୁଭି ମୁଁ ତିନିଟା କରିସାରିଛି। ସି ଇଜ୍ ମାଇ ଲକି ହିରୋଇନ୍, ଯଦି ମୋ କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ତାଙ୍କର ସେଥିପାଇଁ ଗୋଟେ ଫିଲ୍ମରୁ। ଡେଫିନେଟଲି ବହୁତ ହି ଭଲ ଝିଅ। ଆଣ୍ଡ ଦୁଇ ଜଣଙ୍କୁ ବି ସୁନୀଲ ଇଜ୍ ଗୁଡ୍ ଫ୍ରେଣ୍ଡ ଅଫ୍ ମାଇନ୍, ଆଣ୍ଡ ରିୟାଙ୍କ ସହିତ ମୁଁ ତିନି ଦିନଟା ଫିଲ୍ମ କରିସାରିଛି। ତ ଦୁଇ ଜଣ ଯାକ ବହୁତ ଭଲ, ପିଓର ହାର୍ଟର ଦୁଇ ଜଣ ଯାକ। ତ ଦୁଇ ଜଣଙ୍କ ଲାଇଫ୍ ବହୁତ ହି ଭଲରେ ଯିବ ଆଉ ଦୁଇ ଜଣ ଯାକ ବହୁତ ଖୁସିରେ ରହିବ। ଖୁବ ଶୀଘ୍ର ଆପଣ ମାନେ ଜାଣିବେ ତେଇଶ। ଏବେ ଏବେ ତ କ୍ୟାରିୟର ଆରମ୍ଭ ହେଇଛି, କିଛି ବାହା ହେବା ପାଇଁ ହେଲେ ଟିକେ କିଛି ତ ନାଁଟା କରିବାକୁ ପଡିବ ନା। ଆମେ ଦୁଇ ଜଣ ରେଡି ଅଛୁ, ଯିଏ ପ୍ରଡ୍ୟୁସର୍ ଚ୍ୟାନେଲ୍ ଅଛନ୍ତି ଆମେ ରେଡି ଅଛୁ। ଓକେ।